ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆଶା କରୁଛି ଆପଣ ମାନେ ଭଲ ଥିବେ ମୁଁ ବି ଭଲରେ ଅଛି ମୋର ଆଉ ଗୋଟେ ବ୍ଲଗକୁ ଆପଣ ମାନଙ୍କୁ ସ୍ଵାଗତ। ଏଠି ଦେଖନ୍ତୁ ଆମେ ଟ୍ରେନ ମୁଁ ଯେମିତି କହିଥିଲି ଆମେ ସିରିଡି ଯାଉଛୁ ବୁଲିବା ପାଇଁ। ତ ଏଠି ମୁଁ ଟ୍ରେନରେ ବସି ଟ୍ରେନ ଏତେ ଡିଲେ ହେଇଯାଇଛି ଯେମିତି କହିଥିଲି ପହଞ୍ଚିବା କଥା ଆଠଟା ବେଳେ ସକାଳ ଆଠଟାରେ ଏଠି ଦେଖନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ସାଢେ ତିନିଟା ହେଇଗଲା ସାଢେ ତିନିଟା ଚାରିଟା ବାଜିଗଲା ଖରା ବେଳେ। ତ ଏଠି ଦେଖନ୍ତୁ ବସି ବସି ବୋର ଲାଗୁଥିଲା ତ ସେଠି ବସିକିରି ଗୋଟେ ମ୍ୟାଗି ବାଲା ଗଲେ ଯେ ମ୍ୟାଗି ଆଣିକିରି ଖାଇଲି ମ୍ୟାଗି ଟା ବହୁତ ଟେଷ୍ଟ ଥିଲା। ମାନେ ଖାଲି ସିଝେଇ ଦେଇଥିଲେ ଯାହା ମୁଁ ଭାବୁଛି ଆହୁରି ଭଲ ଲାଗିବନି ବୋଲି ଚଳିଲା ଭଳିଆ ଥିଲା କିନ୍ତୁ ତା ଦେହରେ ହଳଦୀ ଟିକେ ପକେଇ ଦେଇଥିଲେ ତ ଯାହା ଯେମିତି କରି ଆଡୁ ସାଡୁ କରି ଖାଇଲୁ ଆମେ ଏଠି ଦେଖନ୍ତୁ ମୋ ପୁଅ ବି ମ୍ୟାଗି ଖାଇବାରେ ବ୍ୟସ୍ତ ଅଛି। ତା ଯାହା ହେଲା ସେ ଟ୍ରେନରେ ଯେତେ ବିକା ଯାଉଥାନ୍ତି ମୋ ପୁଅ କହୁଛି ଏଇଟା ରଖ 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 କହି କାନ୍ଦି ଗଡିଯିବ ଆଉ ସିଏ ଟିକେ ସବୁ ଜିନିଷରୁ ଯାହା ହବ ଟିକେ ଟିକେ ଖାଇବ। ଗୋଟେ ଗୋଟେ ଚିପ୍ସ ସେ ବୋଧେ ଟ୍ରେନରେ 10ଟା ଖଣ୍ଡେ ଖାଇଛି କି କଣ। ତାପରେ ଏଠି ଦେଖନ୍ତୁ ଆମେ ପହଞ୍ଚି ଗଲୁ ଏଠି ପହଞ୍ଚିକିରି ଏଠି ବସିଛୁ ଆମେ ଗୋଟେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ଏଠି ମୋ ପୁଅ ସେଠି ଟିକେ ରହିଲେ ଟିକେ ସେମାନେ ଅମୁଲ କୁଲ ପିଇବେ ବୋଲି ମୁଁ ବି ଟିକେ ପିଇବି ବୋଲି ରହିଲି ଦେଖନ୍ତୁ ସିଏ ବି ଗୋଟେ ଧରିକିରି ପଳେଇ ଆଇଲା କଣ ମାଜା କି ଅମୁଲ କୁଲ କଣ ଧରିଛି। ଯାହା ଦେଖନ୍ତୁ ସେ ସବୁ ଗୋଟେ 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 ସେମାନେ ଟ୍ରେନରେ ଗଲାଠୁ ଆସିବା ପର୍ଯ୍ୟନ୍ତ ତାର ସବୁ ଚାଲିଥିଲା। ତ କଣ କରିବା ନେଇକି ଯାଇଛି ଆଉ କିଛି କାନ୍ଦୁଥିଲା ଆଉ କିଛି କହିହେଲାନି ଯାହା ସବୁ ଖାଇକି ଯାଇଛି। ତାପରେ ଏଠି ଦେଖନ୍ତୁ ଆମେ ଗାଡି ରିଜର୍ଭ କରି ଏବେ ଶିରିଡି ପଳେଇଲୁ। ହଁ ଠିକ ଦେଖନ୍ତୁ ସିନେରୀ ହେରିକା କେତେ ମସ୍ତ ହେଇଛି ସେପଟେ ଏରିଆ ମୁଁ ସେଗୁଡା ସବୁ ଭିଡିଓ କରିଛି ଟିକେ ଟିକେ ଦେଖନ୍ତୁ କେମିତିଆ ପାହାଡ ସେପଟେ ସାଇଟରେ ଆଉ ବହୁତ ମସ୍ତ ମସ୍ତ ସିନେରୀ ହେଇଛି ଯାଇକିରି ଫଟୋ ଫଟ ଉଠେଇବାକୁ ବି ଭଲ ହେଇଛି। ଆଉ ପୁରା ଗାଁ ଟା ଏଇଟା। ଏଇଟା ଦେଖନ୍ତୁ କେତେ ବଢିଆ ସିନେରୀ ହେଇଛି ଦେଖନ୍ତୁ। ମୁଁ ଭାବିଲି ଯାଇକିରି ବାହାରିକି ଟିକେ ଫଟୋ ଉଠେଇବି ବୋଲି ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ଭୋକ ବି ସମସ୍ତଙ୍କୁ କରୁଥିଲା ଆଉ କିଛି କହିପାଇଲିନି ଖାଲି ଗାଡି ଭିତରେ ବସି ଭିଡିଓ କରି ଆଇଲି। ତାପରେ ଯାଇକିରି ପହଞ୍ଚି ଆମ ସେ ଡ୍ରାଇଭର ଟା ସେ ସବୁ ଯୋଉ ଗୋଟେ ଜାଗାରେ ରଖିଲା ଯେ ଖାଇବା ପାଇଁ ଯେହେତୁ ଲଞ୍ଚ ଟାଇମ ବି ହେଇଯାଇଥିଲା ସାଢେ ତିନିଟା ତ ଏଠି ଦେଖନ୍ତୁ ଆମେ ବସି ଯାଇଥିଲୁ ଖାଇବା ପାଇଁ। ବାବା ତାଙ୍କର କଣ ପନିର ଆଉ ରାଇସ ଡାଲ ଫ୍ରାଏ ସବୁ ନେଇ ଆସିଥିଲେ। ତ ଆମେ ଟିକେ ମତେ ଏଗୁରା ଭଲ ଲାଗେନି ମୁଁ କହିଲି ମତେ ଟିକେ ବିରିୟାନୀ ଆଣି ଖାଇବି ବୋଲି ଇଚ୍ଛା ହେଲା ତ ବିରିୟାନୀ ଟିକେ ଆଣିଥିଲି। ବିରିୟାନୀ ଟା ଟିକେ ତାର ଭଲ ଲାଗୁଥିଲା ଟେଷ୍ଟ ଥିଲା ଆକ୍ଚୁଆଲି ହୋଟେଲର ମୁଁ ତ ଭାବିଲି ବାହାରେ କିଛି ମିଳିବନି ମାନେ ଓଡିଶା ବାହାରେ ସବୁ ଖାଇବା ହେରିକା ଭଲ ଲାଗେନି ବୋଲି ତ ଭଲ ଥିଲା। ମୋ ପୁଅ ଖାଲି ଚିପ୍ସ ଦୋକାନରେ ଗୋଟେ ଚିପ୍ସ ବି ଥିଲା ସେଠୁ ଗୋଟେ ପ୍ୟାକେଟ ଆଣିକି ଏଠି ବସି ଖାଉଥାଏ ଯେହେତୁ ଖୁଆଇଦବନି କାହାକୁ। ମୁଁ ଗୋଟେ ବିରିୟାନୀ ଆଣିଥିଲି ଭେଜ ବିରିୟାନୀ ତ ଆମେ ଦି ଜଣ ଖାଇଲୁ। ବହୁତ ବିରିୟାନୀ ଦେଇଥିଲା ଦି ଜଣ ହଉ ହେଇଗଲା। ତ ଆମେ ଖାଇ ପିଇକିରି ପୁଣି ଚାଲିଲୁ କାରରେ ଶିରିଡି ବହୁତ ଟାଇମ ଲାଗିଗଲା। ପୁଣି ଆମେ ପହଞ୍ଚୁ ପହଞ୍ଚୁ ଛଅଟା ହେଇଗଲା ଛଅଟାରେ ପହଞ୍ଚିଲୁ ଶିରିଡିରେ। ଶିରିଡିରେ ପହଞ୍ଚିଲା ପରେ ତାର ପୁଣି ସେଠି ବି ଘଣ୍ଟେ ଲାଗିଲା ସେଠି ତାଙ୍କର ପ୍ରୋସେସ ସବୁ କାମ କରିବା ପାଇଁ। ସବୁ ଫର୍ମ ଫର୍ମ ଫିଲଅପ କରିବାକୁ ତାଙ୍କର ଘଣ୍ଟା ଟେ ଲାଗିଗଲା ମଣିଷ ଭାବିଥିଲା ଆସିକିରି ଟା ବେଳେ ପହଞ୍ଚିକି ଟିକେ ରେଷ୍ଟ ନେଇକି ଦର୍ଶନ କରିବାକୁ ଯିବ ସେତିକ ହେଇପାରିଲାନି। ବହୁତ ମାନେ ପୁରା ଲେଟ ରେ ଆମେ ଆସି ପହଞ୍ଚିଛୁ ଏଠି ପୁରା ଛଅଟା ଖଣ୍ଡେ ହେଇଯିଗଲା କାମ ସବୁ ସରିଲା ବେଳକୁ। ତ ଏ ଗାଡି ବାଲା ବି ବହୁତ ସ୍ଲୋ ନଉଥାଏ। ତ ଆମେ ଏଠି ପହଞ୍ଚି ଗଲୁ ଏଠି ଆସି ସାଇ ଆଶ୍ରମରେ ଆମେ ଆଶ୍ରମ ନେଇଛୁ ସାଇ ଆଶ୍ରମ। ସେଠି ବଢିଆ ରୁମ ଦେଖନ୍ତୁ ଏଠି ବଢିଆ ହେଇଛି ମସ୍ତ ହେଇଛି ଜାଗା ଟା। ଆଉ ରୁମ ହେରିକା ବି ଭଲ ଥିଲା। ତ ଏଠି ଦେଖନ୍ତୁ ମୁଁ ଆସି ପହଞ୍ଚି ଗଲି ମୁଁ ୱେଟିଙ୍ଗ ରୁମ ରେ ଅପେକ୍ଷା କରିଛୁ। ଆମ ରୁମ ପାଇଁ ସବୁ ମାନେ ପ୍ରୋସେସ ଚାଲିଛି ତା କାମ ପେପର ଫେପର ନେଇକି ପହଞ୍ଚି ଯାଇଥିଲା। ଚାଲିଛି ଆଧାର କାର୍ଡ ହେରିକା ଦେଖୁଛନ୍ତି ତ ଏଇଠି ମୁଁ ବସିକିରି ଅପେକ୍ଷା କରିଛି। ମୁଁ ପୁରା ଟାୟାର୍ଡ ହେଇଯାଇଥିଲି ସମସ୍ତେ ହେଇଯାଇଥିଲେ ମତେ ଟିକେ ବେଶୀ ଲାଗୁଥିଲା। ତ ଯାଇକି ରୁମ ରେ ପହଞ୍ଚିବାକୁ ସେଠି କାମ ଲାଗିଗଲା ଘଣ୍ଟାଟାର କାମ ତ ଏଠି ଦେଖନ୍ତୁ ଆମେ ଆସିକି ଆମର ହୋଟେଲ ରେ ପହଞ୍ଚିଗଲୁ ସାଇ ଆଶ୍ରମରେ। ରୁମ ରେ ତ ଏଠି ପହଞ୍ଚିକିରି ତାପରେ ଟିକେ ତ ରେଷ୍ଟ ନାଇଁ ଗାଧେଇବୁ। ଗାଧେଇ ପାଧେଇ 5 ମିନିଟ ବସିଛୁ କି ନାଇଁ ଆମେ ପଳେଇବୁ ଦର୍ଶନ କରିବା ପାଇଁ ସାଇ ମନ୍ଦିର। କାରଣ ଯେହେତୁ ହାତରେ ଆମର ଗୋଟେ ଦିନ ହିଁ ଅଛି। କାରଣ ଆମେ ଗଲୁ ଗୋଟେ ଦିନ ମଝିରେ ଆଉ ତା ପରଦିନ ଆସିଲୁ। ତ ଗୋଟେ ଦିନ ଆମର ରହିଲେ ଆମେ ଶନିସିଗ୍ନାପୁର ଆଉ ତ୍ରୟମ୍ବକେଶ୍ୱର ସେପଟେ ବୁଲିବାକୁ ଯିବୁ ତ ସେଇଥିପାଇଁ ଆଜି ହିଁ ଆମେ ଶିରିଡି ରାତି ସାଢେ 8ଟା 9ଟା ବେଳେ ଦେଖନ୍ତୁ ମୁଁ ପୁରା ଗାଧେଇ ପାଧେଇ ରେଡି ହେଇଯାଇଛି ଦର୍ଶନ କରିବାକୁ ଯିବି ବୋଲି। ସମସ୍ତେ ରେଡି ହେଇ ମୋ ପୁଅ ବି ଦେଖନ୍ତୁ ପୁଅକୁ ବି ଟିକେ ପୋଛି ପାଛି ଦେଲି ସନ୍ଧ୍ୟା ଯେହେତୁ ହେଇଯାଇଥିଲା ପୋଛି ପାଛି ଟିକେ ଗାଧେଇ ଦେଲି ତାକୁ। ତାପରେ ଗାଧେଇକି ତାକୁ ରେଡି କରିଦେଲି ସିଏ ତାକୁ ଦେଖିଲା ବେଳକୁ ଆମେ ଏତେ ଟାୟାର୍ଡ ତାର କିନ୍ତୁ ଟାୟାର୍ଡନେସ୍ ନାହିଁ ସେ ତାର ଡିଆଁ ଡିଁ ଚଲେଇଛି।
ଯାହା ହଉ ମତେ ଏତେ ଟେନସନ ନବାକୁ ପଇଲାନି। ଏଠି ତାପରେ ଆମେ ସବୁ ରେଡି ହେଇଯାଇଛୁ ମନ୍ଦିର ଦର୍ଶନ କରିବା ପାଇଁ। ଯଦି ଆମ ପାଖେ ଟାଇମ ଥାନ୍ତା ଆଜି ଆମେ ବିଲକୁଲ ମୁଁ ଯାଇ ପାରିନଥାନ୍ତି କାରଣ ମୁଁ ଏତେ ମତେ ଭଲ ବି ଲାଗୁନଥିଲା ଟିକେ ଶୋଇଥାନ୍ତି। କିନ୍ତୁ ଯେହେତୁ ଟାଇମ ନାହିଁ ଆଉ କଣ କରିବା ଆସିଛୁ ଯେହେତୁ ଏତେ ବାଟରୁ ଆଉ ନ ଦର୍ଶନ କଲେ ଆଉ ଯାଇହବନି। ତ ମୋ ପୁଅ ଏଠି ହଉଛି ଆମେ ଏଠି ଦର୍ଶନ କରିବା ପାଇଁ ବାହାରି ଯାଇଛୁ। ଆଉ ତାଙ୍କର ଆକ୍ଚୁଆଲି ବସ୍ ଗୋଟେ ଆସେ ବସ ରେ ହିଁ ସେମାନେ ନିଅନ୍ତି। ମାନେ ଥରେ ଥରେ କି ଜଣ ମାନେ ନେଇକି ଯାଆନ୍ତି ଗ୍ରୁପ ଗ୍ରୁପ କରିକିରି। କିନ୍ତୁ ଆମେ ଅପେକ୍ଷା କରିଥିଲୁ କିନ୍ତୁ ଡେରି ହବ ବୋଲି ଆଉ ଅପେକ୍ଷା କଲୁନି। ତାପରେ ଆମେ ସିଧା ନିଜେ ଗୋଟେ ଅଟୋ ରିଜର୍ଭ କରିକି ଗଲୁ ଯାଇକିରି ତାଙ୍କର ଏଠି ଯୋଉ ବସ୍ ଟା ଆସେ ସେଇଟା ୱେଟ କରିଥିଲେ ହେଇଥାନ୍ତା କିନ୍ତୁ ଆମେ ଆଉ ୱେଟ କଲୁ ନା ଯେହେତୁ ରାତି ଏତେ ରାତି ହେଇଗଲାଣି ଛୁଆକୁ ନେଇକରି ଆଉ ଦଶଟା ଯାଏ ଅପେକ୍ଷା କରି ଆସିଲା ବେଳକୁ ଗୋଟେ ତଥାପି ଆମେ ଯାଇକିରି ବି ଆମେ ଆସି ପହଞ୍ଚିଲା ବେଳକୁ ବାରଟା ସାଢେ ବାରଟା ହେଇଥିଲା ଦର୍ଶନ କରିକିରି। ମୋ ପୁଅ ଦେଖନ୍ତୁ ପୁରା ଦୌଡୁଛି ଖାଲି ପାଦରେ ଧରିକିରି। ତ ଏଠି ଆମେ ଯାଇ ପହଞ୍ଚି ଯାଇଛୁ ତାପରେ ଆମେ ମୋବାଇଲ ଟା ଆକ୍ଚୁଆଲି ଭିତରକୁ ଆଲାଉ ନାହିଁ। ଦର୍ଶନ କରିବା ପାଇଁ। ତ ମୁଁ ଯେତେ ବାହାରୁ ହିଁ ବସିଛି ତାପରେ ମୋବାଇଲ ଟା ରଖିଦେଇକିରି ମୋବାଇଲ ଆଉ ଚପଲ ରଖିଦେଇକି ଯାଇଥିଲୁ ଭିତରକୁ। ତାପରେ ଆସିଲା ପରେ ଆମେ ଯାଇକିରି ଗୋଟେ ଖାଇଲୁ ଗୋଟେ ଜାଗାରେ। ସେଇଠି ଓଡିଆ ହୋଟେଲ ଅଛି ସେଇ ଓଡିଆ ହୋଟେଲ ରେ ଖାଇଲୁ କିନ୍ତୁ ମୋବାଇଲ ନଥିଲା ବୋଲି ମୁଁ ସୁଟିଂ କିଛି କରିନି। ତ ଏଠି ଦର୍ଶନ କରି ଆମେ ପଳେଇ ଆସିଥିଲୁ। ରହିଲୁ ଯଦି ଆପଣ ମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି ପ୍ଲିଜ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ଥ୍ୟାଙ୍କ ୟୁ।